ନମସ୍କାର ଦର୍ଶକ ବନ୍ଧୁ, ଦି ମୋଟିଭେସନାଲ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କେତେକ ସତ୍ୟ କଥା ଗୁଡ଼ାଏ ଆପଣମାନଙ୍କ ପାଖରେ ମୁଁ ଉପସ୍ଥାପନା କରୁଛି। ଯଦି ଗୋଟିଏ ଦିନରେ ଏପରି ବିତିଲା ଯେ ତୁମେ କୌଣସି ସମସ୍ୟାର ସମ୍ମୁଖୀନ ହୋଇନା ହଁ, ତେବେ ବୁଝିଯାଅ ତୁମେ ଭୁଲ ରାସ୍ତାରେ ଯାଉଛ। ନିଜ ଉପରେ ଆତ୍ମବିଶ୍ୱାସ ଥିବା ବ୍ୟକ୍ତି ଅନ୍ୟମାନଙ୍କର ଅବିଶ୍ୱାସ ଲାଭ କରେ। ମଣିଷର ଆର୍ଥିକ ସ୍ଥିତି ଯେତେ ଭଲ ଥାଉ ନା କାହିଁକି, ଜୀବନର ଆନନ୍ଦ ନେବାର ମାନସିକ ସ୍ଥିର ଭଲ ହେବା ଦରକାର। ତୁମେ ତୁମର ଚିନ୍ତାଧାରା ବଦଳାଅ, ଏ ଦୁନିଆ ଆପେ ଆପେ ବଦଳିଯିବ। ନିଦ ଆଉ ନିନ୍ଦାକୁ ଯେଉଁ ମଣିଷ ଜିତିଯାଏ, ସେ ମଣିଷକୁ କେବେ ବି କିଏ ହରାଇ ପାରେ ନାହିଁ। କିଛି ସମୟ ଚୁପ୍ ରହିକି ଦେଖ, କିଛି ପ୍ରଶ୍ନ ଉତ୍ତର ଆପେ ଆପେ ମିଳିଯିବ। ମଣିଷ ଜୀବନ ସେତେବେଳେ ସୁନ୍ଦର ଲାଗିଥାଏ, ଯେତେବେଳେ ସେ ପରଠାରୁ କମ୍ ଆଶା ଓ ନିଜ ଉପରକୁ ଅଧିକ ବିଶ୍ୱାସ କରିଥାଏ। ଭାଗ୍ୟ ଉପରେ ଯେତେ ବିଶ୍ୱାସ କରିବ, ସେ ତୁମକୁ ସେତେ ନିରାଶ କରିବ, କିନ୍ତୁ କର୍ମ ଉପରେ ବିଶ୍ୱାସ କଲେ ସେ ତୁମକୁ ତାର ଦୁଇଗୁଣା ଅଧିକ ଫଳ ଦେବ। ଯଦି ତୁମେ ନିଜ ଖରାପ ସମୟରେ ନିଜକୁ ସମ୍ଭାଳିବା ଶିଖିଗଲ, ତାହେଲେ ଜାଣିନିଅ କି ତୁମେ ତୁମ ନିଜ ଜୀବନରେ ଜିତିବା ଶିଖିଲ। ଦର୍ଶକ ବନ୍ଧୁ, ଯଦି ମୋ କଥା ଗୁଡ଼ିକ ଯଦି ଭଲ ଲାଗିଥାଏ, ତାହେଲେ ଦି ମୋଟିଭେସନାଲ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।